ଓଡ଼ିଆ କବିତା ସ୍ପଷ୍ଟରେ ରାତ୍ରିର ଅନ୍ଧକାରେ ଲୁଚି ଯାଇଛି ମୋ ଅନ୍ତରର ବ୍ୟଥା ଏବଂ ଆନନ୍ଦ। ଆକାଶର ମେଘ ଦେଖାଯାଉଛି, ମୁଁ ଖୋଜି ଉଲ୍ଲାସର ପାଗ। ବେଙ୍ଗ ସବୁ କେଁ କେଁ କରି କହିଯାଉଛନ୍ତି ତାଙ୍କ ମନର ଉପଭୋଗ। ହେଲେ ମୁଁ ରହିଛି ନିସ୍ତବ୍ଧ, ମୋ ପାଇଁ ବନ୍ଦ ସମସ୍ତ ମାର୍ଗ। ବେଳେବେଳେ ଇଚ୍ଛା ହୁଏ କରିବାକୁ ମରଣୋତ୍ତର ଉତ୍ସବ। ଏମିତି ହୁଅନ୍ତା କି କିଛି ସମୟ ପାଇଁ ହୁଅନ୍ତି ମୋ ଅନ୍ତର୍ଧ୍ୟାନ। ପରିବାର ଝୁରୁଥାନ୍ତା ମତେ, ପୁଣି ହୁଅନ୍ତା ମୋ ଆଗମନ। ଅନ୍ଧାର ମଧ୍ୟରେ ଜୁଳୁଜୁଳିଆ ପୋକ, ତାହାରି ଛୋଟ ଆଲୋକ ମୋ ଛୋଟ ଆଶା। ଅନ୍ଧାର ମଧ୍ୟରେ ଜୁଳୁଜୁଳିଆ ପୋକ, ତାହାରି ମଧ୍ୟରେ